ସନ୍ଧ୍ୟା ସମୟରେ ପିଲାମାନେ କଣ କରୁଛନ୍ତି? ମୋ ପୁଅ ମାନସ କଣ କରୁଛି? ଆଉ ମୋ ଝିଅ ମାନସୀ କଣ କରୁଛି? ଆମ ଚାଚା ଘର ବେଟି ସେ ଆସିଛି, ସେ ଏଠି କଣ କରୁଛି? କନ କଣ କରୁଛି? ଆସନ୍ତୁ ଦେଖିବା। ଗୁନୁ ଏଠି ହାଲୁ କରିଦେଲୁ। ଗୁନୁ ଲିସା ଏଠି ବସି କଣ ଖାତାରେ ଲେଖୁଛି। ଇଏ ବଦମାସିଆ ସନ୍ଧ୍ୟାବେଳେ ପାଠ ନ ପଢିକି ଏଠି ମେଲୋଡି ଦେଖତେ ଯାଇଥିଲା, ଆସିକି ଏଇ ଶୋଇଛି। କନ ଏଠି ଜାଳି ବୁଣୁଛି, ଜାଳି ବାନ୍ଧୁଛି। ଗୁନୁ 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 ତାର ମଜା କରୁଛି। ଛଳିଆଟାକୁ ମୋର ଟିକେ ଆସିକି ଡରେଇ ଦେଲୁ ଆସିକି ଟିକେ। ଏଠି ଟିକେ ହାଲୁ କରିଦେ ଏଠି। ଆଖିରେ ଗୁଣ୍ଡ ପଡିଗଲା। ଥଳିଆ ଫିଙ୍ଗିଦେ, ଥଳିଆ ଫିଙ୍ଗିଦେ। ଗୁନୁ ଏଠି ହାଲୁ କରିଦେ, ହାଲୁ କରିଦେ, ହାଲୁ। କାହିଁକି? ଛୁଆ ହାଲୁ କରିଦେ। ପାଠ ପଢିବୁ? ଗୁନୁ ପାଠ ପଢିବୁ? ବାପୁନ ଯା ଗୁନୁ ନେଇକି ଦାନ୍ତ ଛାଡି ଦିଆ। तार टिके बांध दे उठ तो नहीं चल छड़ दे उठा भाई की मेलोडी देख ताटी बांध दे तो छाड़ी अंधार पड़े आसुची